ନମସ୍କାର, ନ୍ୟୁଜ୍ ଟେନ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ମୁଁ ମନସ୍ୱିନୀ। ଆସନ୍ତୁ ଦେଖିବା ଆଜିର ହେଡ୍‌ଲାଇନ୍ସ। କାମାକ୍ଷା ନଗରରେ ପୁଣି କଳା ପଲସରର ଆତଙ୍କ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଥାନା ମୁକ୍ତାପସି କାମର୍ଦ୍ଧା ରାସ୍ତାରେ ଏକ କଳା ପଲସରରେ ତିନି ଜଣ ଦୁର୍ବୃତ୍ତ ଆସି ଟାଟା ଫାଇନାନ୍ସ କର୍ମଚାରୀଙ୍କୁ ଭୁଜାଲରେ ହାଣି 43,000 ଟଙ୍କା, ମୋବାଇଲ ଫୋନ, ଏଟିଏମ୍ କାର୍ଡ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ କର୍ମଚାରୀଙ୍କୁ ତାଙ୍କ ସହଯୋଗୀମାନେ କାମାକ୍ଷା ନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଏହାସହ କାମାକ୍ଷା ନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଦିବାନୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟେନ୍ ଓଡ଼ିଆ। ନା, ମହେନ୍ଦ୍ର ସାଗର ବାରିକ, ଟାଟା ମୋଟର ଫାଇନାନ୍ସ ଲିମିଟେଡ଼ରୁ ମୁଁ ସର୍ଭିସ୍ କରୁଛି। ସେଥିରେ ସାର୍ 43,000 ଟଙ୍କା ନେଇଯାଇଛନ୍ତି ଭୁଜାଲିରେ। ରିଭର୍ ବଲ୍ ବି ଧରିଥିଲେ। ସେଇ 20-21 ବୟସର ବେଶୀ ପିଲା, 22 ଭିତରେ ବୟସ ହେବେ ପିଲାର, ପତଳା ହେଇକି 5'6" ଭିତରେ ବି ହାଇଟ୍। ମୁଁ ବାଇକ୍ରେ ଆସୁଥିଲି, ମୁଁ 50-60 ସ୍ପିଡ଼୍ରେ ବି ଥିଲି। ସେମାନେ ହଠାତ୍ ଆସିକିରି ମୋ ବାଇକ୍ ଆଗରେ ବାଇକ୍ ରଖିକିରି ଚାବି ଛଡ଼େଇ ନେଲେ, ଅଫ୍ କଲେ ଗାଡ଼ିଟାକୁ। ତା'ପରେ ଭୁଜାଲିରେ ମୋତେ ଦେଖେଇଲେ, କହିଲେ ପଇସା ଯାହା ରଖିଛି ଦେଇଦେ। ମୁଁ ରାଜି ହେଲିନି ଦେବା ପାଇଁ। ମୋ ପକେଟ୍ରୁ ନେଇଗଲେ, ଫାଷ୍ଟ ବାଁ ପଟେ ପକେଟ୍ରେ ଥିଲା, ସେଠୁ ପଇସା ନେଇଗଲେ, ପର୍ସରେ କିଛି ପଇସା ଥିଲା। ଟୋଟାଲ୍ ମିଶିକି ତ 43,000 ଟଙ୍କା ଥିଲା। ଦୁଇଟା ପଇସା ନେଇଗଲେ, ମୋବାଇଲ ମୋବାଇଲ ଦୁଇଟା ଥିଲା ବି ନେଇଗଲେ, ମୋ ବ୍ୟାଗ୍ ବି ନେଇଯାଇଛନ୍ତି। ମୁଁ ମୁକ୍ତାପସି ଭିତରୁ କାମର୍ଦ୍ଧା ଗୋଟେ ଆଣିଥିଲି, ସେଇଠି ଯାଇଥିଲି କାମ ହେଲେ ଫେରୁଥିଲି। ମୋ ନାଁ ମନୋଜ କୁହା ନାହିଁ, ଭାଇ ସିଂ। ଆମେ ଯାଇଥିଲୁ କାମର୍ଦ୍ଧାରୁ ଜଣେ ଗାଡ଼ି ନେଇଥିଲି ତାଙ୍କ EMI କଲେକ୍ସନ୍ ପାଇଁ। ତା'ପରେ ଆସିଲା ବେଳକୁ କାମର୍ଦ୍ଧାରୁ ମୁକ୍ତାପସି ରୋଡ଼ରେ ସାଇଡ଼୍ରେ ଜଣେ ତିନି ଜଣ ଲୋକ ଥିଲେ, ବାଇକ୍ ଧରି ଆସିଲେ। ତା'ପରେ ଆମେ ଗାଡ଼ି ଚାଲୁଥିବା ସମୟରେ ଚାବିଟାକୁ ଖୋଲିଦେଲେ, ଫାଷ୍ଟ ଚାବିଟା ଖୋଲିଦେଲେ। ତା'ପରେ ଏଠୁ ଗାଡ଼ି ରହିଗଲା ପରେ ତାଙ୍କ ପାଖରେ ଗୋଟେ ମାର୍ଜର ଥିଲା, ସେଇଟା ବାହାର କଲେ, ଛୁରୀ ଖଣ୍ଡାଟେ ଧରିକି ତାଙ୍କ ଉପରେ ଆଟାକ୍ କଲେ। ସାର୍ଙ୍କ ଉପରେ ଆଟାକ୍ କରିକି ହାଣିଲେ, ହାଣିଦେଲେ। ତା'ପରେ ମୋବାଇଲ, ପର୍ସ, ପଇସା ପତ୍ର, ବ୍ୟାଗ୍ ପତ୍ର ସବୁ ନେଇଗଲେ। କେତେ ଟଙ୍କା ଥିଲା, କେତେ ତାଙ୍କର ଯେଉଁ EMI କଲେକ୍ସନ୍, କେତେ ପଇସା ଥିଲା ଏମିତି। ତା'ପରେ ପର୍ସନାଲ ପଇସା କେତେ ଥିଲା, ମୋବାଇଲ ଫୋବାଇଲ ଥିଲା ଏମିତି। କେତେ ଜଣ ଥିଲେ ସେମାନେ? ତିନି ଜଣ ଥିଲେ। ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର।